ସରକାରଙ୍କ ମନମର୍ଜିରେ ଚାଲିଛି ନିର୍ମାଣ କାମ। ଶ୍ରମିକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉନାନ୍ତି ଠିକାଦାର। ପଦାରେ ପଡିଲା ଠିକାଦାରଙ୍କ ବେପରୁଆ ନୀତି। ଅଘଟଣ ଘଟିଲେ କିଏ ହେବ ଦାୟୀ? କେନ୍ଦୁଝର ଜିଲ୍ଲା ଘଟଗାଁସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ଭାବେ କୋଟି କୋଟି ଟଙ୍କା ବ୍ୟୟରେ ଏକ ଉଚ୍ଚ ଅଟ୍ଟାଳିକା ମାତୃଗୃହ ପାଇଁ ନିର୍ମାଣ କାର୍ଯ୍ୟ ଜାରି ରହିଛି। ମାତ୍ର ଏହି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କ ସୁରକ୍ଷା ପ୍ରତି ଠିକାଦାର ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଏଠାରେ ଶ୍ରମିକମାନେ ଉଚ୍ଚ ସ୍ଥାନକୁ ଚଢ଼ି ବିନା ସୁରକ୍ଷାରେ କାମ କରୁଛନ୍ତି। ବିପଦ ସଂକୁଳ ଭାବେ ଜାରି ରହିଛି କାମ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତାଙ୍କ ସୁରକ୍ଷା ପ୍ରତି ତାଙ୍କର କଣ୍ଟ୍ରାକ୍ଟର ଅଛନ୍ତି, ସେ ଜାଣିଥିବେ ତାଙ୍କର ମୋତେ ଏଇଟା ଠିକା କାମ। ତାଙ୍କ କଣ୍ଟ୍ରାକ୍ଟର ତାଙ୍କର ଲାଇଫ୍ ଇନ୍ସୁରାନ୍ସ କ'ଣ ଥିବ, ସେଫ୍ଟି ପାଇଁ ତ ତାଙ୍କୁ ଦିଆହେଇଛି। ସେମାନଙ୍କର ବୁଟ୍ ଅଛି, ହେଲମେଟ୍ ଅଛି, ସେମାନେ ୟୁଜ୍ କରୁନାହାନ୍ତି। ଏଥିରେ ଶ୍ରମିକମାନଙ୍କର ଯେଉଁ ସୁରକ୍ଷା କଥାକୁ ଟୋଟାଲ୍ ଧ୍ୟାନ ଦିଆଯାଉନି। ଯେମିତିକି ତାଙ୍କର ହେଲମେଟ୍ ଲାଗିବା କଥା, ତାଙ୍କର ଲାଇଫ୍ ଜ୍ୟାକେଟ୍ ରହିବା କଥା, ଲାଇଫ୍ ଜ୍ୟାକେଟ୍ ଦରକାର, ତାଙ୍କୁ ଟୋଟାଲ୍ ଦିଆଯାଉନି। ସୂଚନା ଫଳକ ସଠିକ୍ ଭାବରେ ସେଠି ଲଗାଯାଇନାହିଁ, ତେଣୁ ଏଠି ମାନେ ଲୋକମାନେ ଅନ୍ଧାରରେ ରହିଛନ୍ତି। ପ୍ରକୃତରେ ଜାଣିପାରୁନାହାନ୍ତି ଯେ ସରକାରୀ ଅର୍ଥ ଏଠି କେତେ ଖର୍ଚ୍ଚ ହେଉଛି, ଆଉ କେତେ କ'ଣ ତାର ହିସାବ କିତାବ କିଛି ଜଣାପଡ଼ୁନାହିଁ। ଶ୍ରମିକଙ୍କ ସୁରକ୍ଷା ପ୍ରଥମ ପ୍ରାଥମିକତା। ଉଚ୍ଚରେ ଚଢ଼ି କାମ କଲେ ଶ୍ରମିକଙ୍କ ସୁରକ୍ଷା ପାଇଁ ହେଲମେଟ୍, ସେଫ୍ଟି ଜ୍ୟାକେଟ୍, ସେଫ୍ଟି ବୋର୍ଡ ଯୋଗାଇ ଦେବାର ନିୟମ ରହିଛି। ମାତ୍ର ସମସ୍ତ ନିୟମକୁ ଫୁ କରି ଉଡ଼ାଇ ଦେଇ କାମ କରାଉଛନ୍ତି ଠିକାଦାର, ଫଳରେ ଶ୍ରମିକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପଟେ ନିର୍ମାଣ ସ୍ଥାନରେ ଲଗାଯାଇଥିବା ସୂଚନା ଫଳକରେ କାର୍ଯ୍ୟର ସମସ୍ତ ତଥ୍ୟ ଦିଆନଯାଇ ସାଧାରଣ ଜନତାଙ୍କୁ ଅନ୍ଧାରେ ରଖାଯାଇଥିବା ଅଭିଯୋଗ ହୋଇଛି। ସେଫ୍ଟି ଜ୍ୟାକେଟ୍ ଏବଂ ହେଲମେଟ୍ ବ୍ୟବହାର କରି କାମ କରିବା କଥା, ତାକୁ ଆମେ ଏନ୍ସ୍ୟୋର୍ କରିବୁ ଯେ ଏବେଠୁ ତାଙ୍କର ଯେତିକି ଲେବର୍ କାମ କରୁଛନ୍ତି ସମସ୍ତେ ସେଫ୍ଟି ଜ୍ୟାକେଟ୍ ଏବଂ ହେଲମେଟ୍ ପିନ୍ଧି କାମ କରିବେ। ତାକୁ ବିଲ୍ଡିଂ ଗୁଡ଼ାକୁ ଏବେ ଭଙ୍ଗା ହିଁ କରାହେଇଛି ଏବଂ ଠିକାଦାରକୁ କୁହାଯାଇଛି ସୂଚନା ଫଳକ ଲଗାଇବା ପାଇଁ। ତାପରେ ଯେଉଁଟା ପୁଟିକୁ ହେବ ଏବେ ସେଇଠି ସୂଚନା ଫଳକଟା ଲଗା ହେବ। ଶ୍ରମିକଙ୍କ ବିନା ସୁରକ୍ଷାରେ ଚାଲିଛି ବଡ଼ ବଡ଼ କାମ, ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହେଉଛି। ମାତ୍ର ଶ୍ରମିକଙ୍କ ସୁରକ୍ଷା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହେଉନି। ଏଠାରେ ଅଘଟଣ ଘଟିଲେ କିଏ ହେବ ଦାୟୀ? କାହିଁକି ଏହାକୁ ଗୁରୁତର ସହ ନେଉନାହିଁ ପ୍ରଶାସନ? ବିନା ସୁରକ୍ଷାରେ ଚାଲିଛି ନିର୍ମାଣ କାର୍ଯ୍ୟ, ନା ଶ୍ରମିକଙ୍କ ପ୍ରତି ଗୁରୁତ୍ୱ ଦେଉଛନ୍ତି ଠିକାଦାର, ନା ଏହା ଉପରେ ଦୃଷ୍ଟି ପଡ଼ୁଛି ବିଭାଗୀୟ ଯନ୍ତ୍ରୀଙ୍କର। ତେବେ ପ୍ରଶାସନର ଏହା ଉପରେ କେବେ ଦୃଷ୍ଟି ପଡ଼ିବ ତାକୁ ହିଁ ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ମେଡିକାଲ କ୍ୟାମ୍ପସ ପରିସରରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।